କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଇଏ ହେଉଛି ଗୁରୁଙ୍କର ଗୁରୁତ୍ୱ। ହେଲେ ସାର୍ ତ ଏଠି ପିଲାଙ୍କୁ ଉଚିତ ମାର୍ଗ ଦେଖାଉଥିଲେ, ନିଜେ କିନ୍ତୁ ଭୁଲ ଦିଗ ଧରିନେଲେ। ଜଣେ କି ଦୁଇ ଜଣ ନୁହେଁ, ଏକା ଥରକେ 13 ଜଣଙ୍କୁ ପ୍ରେମ କରୁଥିଲେ ରସିକିଆ ଖେଳ ଶିକ୍ଷକ। 13 ଯୁବତୀଙ୍କୁ ପ୍ରେମ କରି ପ୍ରତାରଣା ଦେବା ଅଭିଯୋଗ ଆସିବା ପରେ ଫେରାର ହୋଇଯାଇଛନ୍ତି ଏହି କ୍ରୀଡ଼ା ଗୁରୁ। ଗୁରୁଙ୍କୁ ପିଲା ଈଶ୍ୱର ଭାବନ୍ତି, ହେଲେ ଗୁରୁଙ୍କ ମନରେ ଯେ ପିଶାଚ ଲୁଚି ରହିଛି ତାହା କେହି କେମିତି ବା ଜାଣିପାରିବ। ଶିକ୍ଷକମାନେ ସମାଜରେ ସଂସ୍କାର ଆଣିବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଯେତେବେଳେ ଗୁରୁ ଶିଷ୍ୟଙ୍କର ଏଭଳି ସମ୍ପର୍କ ସାମ୍ନାକୁ ଆସେ, ସଫା ସଫା ଜଣାପଡ଼ିଯାଏ ଏହା ସଂସ୍କାର ନୁହେଁ, କଳଙ୍କ। ଆଉ ଜଣେ କଳଙ୍କିତ ଶିକ୍ଷକ ପାଇଁ ପୁରା ଶିକ୍ଷକ ସମାଜକୁ ଆଙ୍ଗୁଳି ଉଠିବା ବି ସ୍ୱାଭାବିକ କଥା ପାଲଟିଯାଏ। ବଲାଙ୍ଗୀର ଜିଲ୍ଲାରେ ଏବେ ଜଣେ ପରେ ଜଣେ କଳଙ୍କିତ ଶିକ୍ଷକଙ୍କ କଳା କାରନାମା ପଦାକୁ ଆସିବାରେ ଲାଗିଛି। ବଲାଙ୍ଗୀରର ଏକ ହାଇସ୍କୁଲର ଖେଳ ଶିକ୍ଷକ ଜଣେ ଯୁବତୀଙ୍କ ସହିତ ପ୍ରେମ ଓ ପ୍ରତାରଣା କରିବା ନେଇ ବଲାଙ୍ଗୀର ଟାଉନ୍ ଥାନାରେ ମାମଲା ରୁଜୁ ହେବା ପରେ ନିଆଁ ଭଳି ଖେଳିଯାଇଛି ଖବରଟି। କେବଳ ଖବର ଖେଳିଯାଇନି, ବରଂ ଭିନ୍ନ ଭିନ୍ନ ଯୁବତୀଙ୍କ ସହ ଉଠାଯାଇଥିବା ଅଶ୍ଳୀଳ ପ୍ରମାଣ ସବୁ ଭାଇରାଲ ହେବାରେ ଲାଗିଛି। ଅନେକ ଝିଅଙ୍କ ସହିତ ପ୍ରେମ ସମ୍ପର୍କରେ ଥିବା ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଘାଇଁ ଘାଇଁ ହୋଇ ବୁଲୁଛି। ଜଣାପଡ଼ିଛି ଏହି ରଙ୍ଗିଲା ଖେଳ ଶିକ୍ଷକ 13 ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଚଲାଇଥିଲେ ପ୍ରେମର ଖେଳ। ବିବାହର ପ୍ରତିଶ୍ରୁତି ଦେଇ ସାଜିଥିଲେ ରଙ୍ଗିଲା ରତନ। ବଲାଙ୍ଗୀର ତାଲପାଲିପଡ଼ାରେ ଜଣେ ଯୁବତୀ ଶିକ୍ଷକଙ୍କୁ କହୁଥିଲେ ନିଜ ପ୍ରେମକୁ ବିବାହର ରୂପ ଦେବା ଲାଗି, ହେଲେ ଖେଳ ଶିକ୍ଷକ ବାହାଘର ନାଁ ଶୁଣିଲେ ଡେଇଁ ପଡ଼ୁଥିଲେ। କେତେବେଳେ ହାଇ ଜମ୍ପ ଦେଇ ଯୁବତୀଙ୍କ ଠାରୁ ଦୂରେଇ ଯାଉଥିଲେ, ତ ପୁଣି କେବେ ଲଙ୍ଗ ଜମ୍ପ ମାରି ଗାୟବ ହୋଇଯାଉଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖି ମଧ୍ୟ ବିବାହ ପାଇଁ ମନା କରିବା ପରେ ପ୍ରତାରଣାର ଅଭିଯୋଗ ନେଇ ପହଞ୍ଚି ଯାଇଥିଲେ ଖେଳ ଶିକ୍ଷକଙ୍କର ପ୍ରେମିକା ବଲାଙ୍ଗୀର ଟାଉନ୍ ଥାନାରେ। ଶିକ୍ଷକଙ୍କୁ ପୋଲିସ ଡାକି ସତ କ'ଣ ଜାଣିବାକୁ ଚାହିଁଲା ବେଳକୁ ଖେଳ ଶିକ୍ଷକ ଫେରାର ହୋଇଯାଇଥିଲେ। ଆଉ ତାପରେ ରସିକିଆ ଖେଳ ଶିକ୍ଷକଙ୍କ ଖେଳ ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲା। ଏହି ଶିକ୍ଷକଙ୍କର ନାଁ ହେଉଛି ସୌରଭ ପ୍ରଧାନ। ଗତ କିଛିଦିନ ହେବ କାହାକୁ କିଛି ନ କହି ସେ ସ୍କୁଲକୁ ବି ଆସୁନଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଖବର ପହଞ୍ଚିବା ପରେ ଖେଳ ଶିକ୍ଷକ ସ୍କୁଲରେ ଅନୁପସ୍ଥିତ ଥିବା କାରଣରୁ ତାଙ୍କୁ କାରଣ ଦର୍ଶା ନୋଟିସ୍ ବି ଜାରି କରାଯାଇଥିଲା। ଆମ ବଲାଙ୍ଗୀର ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ପହଞ୍ଚିଥିଲେ ସେହି ହାଇସ୍କୁଲରେ ଯେଉଁଠି ଶିକ୍ଷକ ଜଣକ ଖେଳ ଖେଳୁଥିଲେ। ତେବେ ଅଭିଯୋଗ ହେବା ପରଠାରୁ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଖେଳ ଶିକ୍ଷକ ସୌରଭ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସେ 20 ତାରିଖରୁ ସ୍କୁଲ ଆଉ ଆସୁନାହାନ୍ତି, ଆଉ ସେ କେଉଁଠି ଅଛନ୍ତି ମୁଁ ବି ଜାଣିନି। ସାର୍ ଆମେ ଲେଟର ଇସ୍ୟୁ କରୁଛୁ, ସେ କାହିଁକି ଆସିନି ସ୍କୁଲକୁ ବର୍ତ୍ତମାନ ସୁଦ୍ଧା ଆମେ କାହାକୁ ଜଣେଇନୁ, ଯେହେତୁ ଅଫିସିଆଲି ଆମ ପାଖରେ କିଛି ବି କମ୍ପ୍ଲେନ୍ ନାହିଁ ବର୍ତ୍ତମାନ ସୁଦ୍ଧା। ସାର୍ ସେ ଗତ ବର୍ଷ ନଭେମ୍ବର 21ରୁ ସେ ସ୍କୁଲରେ ଥିଲା, ଆଉ ସେ ଇନିସିଆଲ ଆପଣଟି କିଛି ଫଟୋ ଭାଇରାଲ ହେଇଛି, ସେ କଥା ତ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ କି ଜାଣିନାହିଁ। ଯାହା ଖବରକାଗଜରୁ ଆମେ ଦେଖିଛୁ କିଛି ଖବର ତାର ଆସିଛି, ଆଉ ସେ ତ ଆସିନାହାନ୍ତି, କ'ଣ କହିବେ, କିଛି କହିନାହାନ୍ତି, କିଛି ଜଣେଇନାହାନ୍ତି। ଏଇଟା ହେଲା ତାର ବ୍ୟକ୍ତିଗତ ଏଫେୟାର, ସ୍କୁଲ ସହିତ ତାର କିଛି ସମ୍ପର୍କ ନାହିଁ ଏହି ଖବରରେ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେବ ତାର କିଛି ଯଦି ଭୁଲ ପ୍ରମାଣିତ ହେଉଛି, ସରକାର ଯାହା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଯାହା ଦଣ୍ଡ ପାଇବେ ସେଥିରେ ଆମର କିଛି କହିବାର ନାହିଁ। ପିଆର ହାଇସ୍କୁଲ ବଲାଙ୍ଗୀରରେ ପିଇଟି ଟିଚର ଜଣେ ଅଛନ୍ତି ସୌରଭ ପ୍ରଧାନ ବୋଲି, ପୁଇଁତଲା ଏରିଆର ପୁଇଁତଲାର। ସିଏ ତାଙ୍କ ଏଗେନଷ୍ଟରେ ଜଣେ ଲେଡ଼ି ଯିଏକି ତାଲପାଲିପଡ଼ାର, ସେ ରିପୋର୍ଟ କରିଛନ୍ତି ଯେ ତାଙ୍କ ଗୋଟେ ଲାଷ୍ଟ 1 ଇୟର୍ ହେଲା ତାଙ୍କ ସହିତ ସମ୍ପର୍କ ରହିଛି, ଏବଂ ସିଏ ତାକୁ ମ୍ୟାରେଜ୍ କରିବେ ବୋଲି କହିକରି ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏବଂ ତାକୁ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ଯେତେବେଳେ ସିଏ ଲାଷ୍ଟ ଗୋଟେ ମାସ ପୂର୍ବରୁ କହିଥିଲେ, ସେତେବେଳେ ସିଏ ତାକୁ ମନା କରୁଛନ୍ତି ଏବଂ ମନା କରିକି ବର୍ତ୍ତମାନ ଫେରାଇଛନ୍ତି। ତ ସେଥିରେ ସେଇ କନ୍ସର୍ଣ୍ଣରେ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନା କେସ୍ ନମ୍ବର 177 ଅଣ୍ଡର ସେକ୍ସନ୍ 493-417-506-294 IPCରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମେ ସେଟା ତାର ଏଜ୍ ପର୍ ଲ ତାର ଏଭିଡେନ୍ସ ଯେତେବେଳେ ଯାହା ଆସିବ ସେହି ହିସାବରେ ଲିଗାଲ ଆକ୍ସନ୍ ତା ଏଗେନଷ୍ଟରେ ନିଆହେବ। ବର୍ତ୍ତମାନ ତ ଆମେ ତାଙ୍କୁ ପାଇଲା ପରେ ଏବଂ ଯଦି କୌଣସି ଫର୍ଦର ରିପୋର୍ଟ କୌଣସି ଯଦି ଆସିବ ତାଙ୍କ ଏଗେନଷ୍ଟରେ ଯେ କୌଣସି ଫଟୋ କାହା ସହିତ ଅଛି କ'ଣ ନାହିଁ ସେ କଥା ଠିକ୍ ଅଛି, କିନ୍ତୁ
ଯଦି ଅନ୍ୟ କିଏ ଆହୁରି ରିପୋର୍ଟ କରିବେ ଯେ ତାଙ୍କ ସହିତ ବି ସେମିତି ସେ ଧକା କରିଛନ୍ତି, କୌଣସି ତାଙ୍କୁ ଚିଟିଂ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେହି ପ୍ରକାର ଲିଗାଲ ଆକ୍ସନ୍ ନିଆହେବ। ଶିକ୍ଷକଙ୍କ ବିରୁଦ୍ଧରେ ଆଇପିସି ଧାରା 493, 417, 506 ଧାରାରେ ମାମଲା ରୁଜୁ କରାଯାଇଛି। ଶିକ୍ଷକଙ୍କୁ ପାଇବା ପରେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଯେଉଁ ଅଭିଭାବକ ଭାବୁଛନ୍ତି ପିଲାଙ୍କୁ ପାଠ ସହ ଖେଳକୁଦରେ ବି ଅଭ୍ୟାସ ରଖାଇବେ, ସେମାନେ ଏବେ ଡରିବେ କି ନାହିଁ? ଜଣେ ଗୁରୁ ନିକଟରେ ତାଙ୍କ ପିଲାଙ୍କୁ ସବୁଠାରୁ ସୁରକ୍ଷିତ ଭାବୁଥିବା ବାପା ମା' ଏଭଳି ଖବର ଦେଖିବା ପରେ କ'ଣ ମନକୁ ଚିନ୍ତା ଆଣୁଥିବେ ତାହା ଆପଣମାନେ ବି ଚିନ୍ତା କରନ୍ତୁ। ଆଜିକାଲିକା ଦୁନିଆରେ କାହା ଉପରେ ଆପଣ ବିଶ୍ୱାସ କରିବେ ଆଉ କାହାକୁ ଅବିଶ୍ୱାସକୁ ନେବେ, ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କର ମନ କ'ଣ କହୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ପିଲାମାନଙ୍କୁ ସତର୍କ କରାନ୍ତୁ, ସ୍କୁଲ ଯାଆନ୍ତୁ କି କଲେଜ ଯାଆନ୍ତୁ ପିଲା, ଯେମିତି ଏଭଳି ଶିକ୍ଷକଙ୍କ ପାଲରେ ନ ପଡ଼ିଯାଆନ୍ତି, ସେଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରି ମାନସିକ ସ୍ତରରେ ପିଲାମାନଙ୍କୁ ପୁରା ବୁଝେଇ ଦେଇ ଛାଡ଼ନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।